ଶୁଣ ଗୁରୁଦେବ ଜ୍ଞାନ ଚରିତ୍ରବାଣୀ सकल कहानी आसुअछि बाणी रूप चक्रधर महामुनि सत ज्ञान धर सत वाक्य सत नाम धर सत एही रूपे धरी थाओ मन भीतर लागी अछि कृपा करुणा सागर अनंत भितरे धरी अछपुर जहा माया मोही तले पड़ी अनंत भितरे सत ज्ञान को रखी आवरण कर मनरे भितरे पिंधिथिब तुम्हे सत ज्ञान मध्यरे एही परीक्षा चाली अछि एका गुरुंकर आत्मा करुछंती लेखा अलेख भुवने महाज्योति कृतीये भुवने लागिछि शक्ति महारूप महेश्वर वाक्य देउछंती पुरपुर ए संसार माया देइछंती प्रभु चक्र चिन्ह देइछंती निराकार सबु अलेख ब्रह्मांड रूप दिशई मनोमाया गुणपति जगतर साई ऋषिंकर माया गुण होइलानि बाणी जहा देउछंती प्रभु चक्रधर मुनि ताहांको महिमा जात कराए भकत भावरे बांधी रखिब सकल जेनाथ ज्ञान को बांधिब तेणु चरण सृष्टि पाद को बांधिब तेणु पद्मरे मिशी जगत अनंत ताहा ए माया स्वामी भीतर पुररे बांधिथिब महामुनि ज्योति आश्रे कर मन कर चिते ज्ञान तो समने लगी अछि लय कर नाम एही परीक्षा रे तेणु दियंती गुरुदाता सकल परीक्षा मान करुछंती एका भाव बिना महापति भाव जोग आणी सकल रूपरे रेखा करुछंती वाणी जोगेश्वर महामुनि महेश्वर दाता कर कृपा दीन बंधु जगतर एका भाग्ये थिले भाग्य मिले भाग्य रे जे नाथ अभाग्य रे सबु हुए दर्शन चित लेखिछंती मुनि ताहा भाग्य फल गुण अभाग्य रे सौभाग्य रे मिलु थाए नाम एही रूप रेख नाही माया धर स्वामी ताहा लेखिछंती अजर अम्बर बाणा करी विचारण करुछंती महाजोगेश्वर ज्ञान बुद्धि हराइले सकल विचार केमंत मुनि जातना कले देव शक्ति महाबाहु रूपे ज्ञान हेलानि उत्पत्ति जगतर जीवन जे कले महाऋषि आनंदरे रूप रेख कले महाज्योति कृपा कर दीन बंधु दयामय ज्ञान जहा देइअछ प्रभु सकल जे नाम विचारण करुअछ महाजोगेश्वर जागिण बसिरे रहिछ संसार भीतर केमंत जे नाम ब्रह्म हेला निराकार निवेदन महाज्योति कृपा करो नाथ जगतर स्वामी तुम्हे अरूप महिमा
ତେଣୁ ବାନ୍ଧିଅଛ ପ୍ରଭୁ ଚକ୍ରଧର ବାନା। ରୂପ ଯୁଗନାଥ ଦେବ ଅରୂପ ଯେ ହରି। ଗୁରୁ ଆଜ୍ଞା ଶିକ୍ଷା ଦାତା ପରମ ବିଚାରୀ। ଶୁଣ ଶୁଣ ମୋ ବଚନ କହୁଅଛି ଧୀରେ। ସକଳ ପାର୍ଥବ ମନ ରଖିଥିବ ଅଙ୍ଗେ। ଏମନ୍ତ ବିଚାରଣ କରୁଅଛି ଯାହା। ପୃଥିବୀ ବିଚାର କଥା କେ ଜାଣିବ ଏକା। ଏମନ ଭିତରେ ତାହା କରିବେ କାହୁନି। ସକଳ ବିଚାର କଥା ଦେବ ରୂପେ ବାଣୀ। ବ୍ରହ୍ମାଣ୍ଡ ଠାକୁର ତୁମ୍ଭେ ଅଲେଖ ରମଣ। ଚିତ୍ତଦେବ ମହାଋଷି କରିଦେବ ନିର୍ମାଣ। ଯାହା ମନ ବାଞ୍ଛା ପରି ପୂର୍ଣ୍ଣ ଦେବେ ଦାତା। ତାହାର ସରଙ୍ଗ ବାନା ଲାଗିଅଛି ଏକା। ମାୟାର କାହୁଣୀ ଫଳ ମାୟା ଜୀବ ଲାଗି। ଏମନ୍ତ ଭିଆଣ କଥା ଦେଲେ ବ୍ରହ୍ମା ଯୋଗୀ। ରୂପରେଖ ନାହିଁ ମାୟା ଅରୂପ ଯାତନା। ବେଦ ନାହିଁ ପାଦ ନାହିଁ ପଦ୍ମ ଅଛି ସିନା। କେଉଁ ନାମ ଧରିବି ଯେ କେଉଁ ନାମ ଜପି। ଜ୍ଞାନକୁ ପାଇବି ମୋହି ବ୍ରହ୍ମାଣ୍ଡର ଶକ୍ତି। କେମନ୍ତ କରିବି ମାୟା ଗୁଣ ଯେ ପ୍ରକୃତି। ଏ ମାୟା ଆସନେ ମୋହି ପଡ଼ିଅଛେ ନୀତି। ଜଗତ ଛାମୁରେ ଯାହା ଲଗାଇଲେ ଲୟ। ଏ ମାୟା ଭିତରେ ମୋହି ପଶିଅଛି ଦେଖ। ସ୍ୱର୍ଣ୍ଣ ରୂପେ ଚାହିଁଣ ଯେ ମାୟା ଜ୍ଞାନ ପାଇ। ସକଳ ବିଚାର କଥା ଦେଲି ମୋହି ଛାଡ଼ି। ଅନର୍ଗଲା ଦେଉଛନ୍ତି ପ୍ରଭୁ ଦେବରାଜ। ଏ ମାୟା ଭିତରେ ପଶି ଲାଗିଅଛି ଲୟ। କୃପା କର ଦୀନ ବନ୍ଧୁ ଦୟାମୟ ହରି। ଏ ମାୟା ଜଞ୍ଜାଳେ ମତେ ପଶାଇଲ ତେଣୁ। ଲାଗିଅଛି ଲୟ କୀର୍ତ୍ତି ଭାବନା ଯେ ମନ। ମାୟାଧର ଜୀବ ତାହା ଲାଗିଛି ଆପଣ। ହୃଦୟର ବେଦ ବାକ୍ୟ ଚାହିଁଣ ଯେ ଦେବ। ପ୍ରଥମେ ଲାଗିଛି ଲୟ କୃପା କର ନାଥ। ଜଗତ ମୋହିନୀ ରୂପେ ଲାଗିଛି ପୃଥିବୀ। ଜ୍ଞାନ ବାକ୍ୟ ଚରଣ ଯେ ଦେଉଅଛ ଶକ୍ତି। ଗୁରୁ ଜ୍ଞାନ ମାୟା ଗୋଟି ଲାଗିଲାଣି ଲୟ। ପୃଥିବୀରେ ଦୀନ ବନ୍ଧୁ କର ଦୟାମୟ। ଅନନ୍ତ ଯାତନା ତାହା କରିବେ ମହିମା। ଯାହା ବାନ୍ଧିଅଛ ପ୍ରଭୁ ସକଳ ଯେ ସିନା। ଏମନ୍ତ ପ୍ରକାରେ ନାଥ ଯୋଗ ଯେବେ ଆତ୍ମା। ତେଜି ଶିକ୍ଷା ନାମ ବ୍ରହ୍ମ ଦେଉଛନ୍ତି ବାନା। କେଉଁଠାରେ ଅଛି ଦେଖ ବ୍ରହ୍ମାଣ୍ଡ ଠାକୁର। ଚରଣ ବିଚାର କର ମନର ଭିତର। ହୃଦୟରେ ସବୁ ଅଛି ଆତ୍ମା ଯୋଗେଶ୍ୱର। ତାଙ୍କ ଠାରୁ ମନ ଆତ୍ମା ଲାଗିଅଛି ଲୟ। ଏମନ୍ତ ମହିମା ଗୁଣ କେ କହିପାରିବ। ତେଣୁ କରି ଚକ୍ରଧର ମହାଋଷି ବେଦ। ଅନନ୍ତ ଯାତନା କୃପା କର ଯେବେ ହରି। ଜଗତ ଯେ କୃପାନାଥ କରିବ ବିଚାରୀ। ମନର ଗୋବିନ୍ଦ ନାଥ ଜଗତର ପାଦ।
ପଦ୍ମର ଗୋବିନ୍ଦ ତେଣୁ ଆସନକୁ ଟେକ। ଜଗତ ବ୍ରହ୍ମାଣ୍ଡ କଥା ଜାଣନ୍ତି ଯେ ବିଶ୍ୱ। ସ୍ୱର୍ଣ୍ଣ ରୂପେ ଦେଉଛନ୍ତି ଆହେ ଲକ୍ଷ୍ମୀକାନ୍ତ। ନିରାକାର ନିରଞ୍ଜନ ନିର୍ବେଦ ମହିମା। ଯାହା ଦେଉଛନ୍ତି ପ୍ରଭୁ ଶକ୍ତି ରୂପେ ସିନା। ଏହି ବେଦ ବାକ୍ୟ ମାନ ବ୍ରହ୍ମାଣ୍ଡ ଗୋସାଇଁ। ଚକ୍ରଧର ଦେଉଛନ୍ତି ବ୍ରହ୍ମାଣ୍ଡକୁ ଆଣି। ରୂପ ଯୁଗନାଥ ପତି ଶରଣ ସୋଦର। ମାନବ ଯେ ଯୁଗ ଆତ୍ମା ପ୍ରଭୁ ନିରାକାର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମହାନୀତି। ଯୋଗ ବଳେ ଆଣିଛନ୍ତି ବ୍ରହ୍ମାଣ୍ଡର ଶକ୍ତି। ତେଣୁ ପାଇଛନ୍ତି ଫଳ ମହାଯୋଗେଶ୍ୱର। ଦିନ ଜନ ପାଇଛନ୍ତି ପ୍ରଭୁ ନିରାକାର। ନିବେଦନ ପାଇଛନ୍ତି ଗୁରୁ ଆତ୍ମା ବାଣୀ। ବେଦ ଶିକ୍ଷା ପାଇଛନ୍ତି ଧର୍ମ ରୂପେ ଆଣି। ଏମନ୍ତ ଭିଆଣ ମାନ କଲେ ଭାବ ଋଷି। ଚକ୍ରଧର ମହାଜ୍ୟୋତି ମହାବ୍ରହ୍ମ ଶକ୍ତି। ନିରାକାର ନିବେଦନ ଅଲେଖ ଯାତନା। ଗୁରୁ ଆତ୍ମା ପାଇଣ ଯେ ଭକତିରେ ବାନା। ରୂପ ଯୁଗ ନିରାକାର ଦେବ ନିରଞ୍ଜନ। ପ୍ରଭୁ ଯୋଗ ଆତ୍ମା ତେଣୁ ଲଗାଇଲେ ନାମ। କେମନ୍ତ ଯେ କୃପା ନିଧି କର ଦୟା ବହି। ସକଳ ଯେ ଆତ୍ମା ଯୋଗ ମହେଶ୍ୱର ଗୋଟି। ନିରାକାର ନିରଞ୍ଜନ ଦେବ ଯେ ଆତ୍ମା। ହରିଙ୍କ ଚରଣେ ନାମ ବହିଛନ୍ତି ସିନା। ଯୁଗ ଯୁଗ ଅବତାର ଯୁଗର ଯାତନା। ମହିମାଙ୍କ ଗୁଣ କୀର୍ତ୍ତି ଲାଗିଅଛି ସିନା। ଏହି ଲୟ କର ମଧ୍ୟେ ଆଣିଅଛି ଶକ୍ତି। ଜ୍ଞାନ ବେଦ ବାଣୀ ଶିକ୍ଷା ଦେଉଛନ୍ତି ଜ୍ୟୋତି। ନିରାକାର ନିରଞ୍ଜନ ଦେବରେ ଯାତନା। ମହିମାଙ୍କ ପୁର ଜାତ ଲାଗିଅଛି ସିନା। ଲୟ କର ମହାମାଇ ଲୟ କର ନୀତି। ଏ ଦୟା ସାଗର ପ୍ରଭୁ ଯାଉଅଛି ଭାସି। ସ୍ୱର୍ଣ୍ଣରେ ଶକ୍ତି ଫଳ ବହିବେ ମହିମା। ଅକଲଣା ବାରାନିଧି ବହିଥିବେ ସିନା। ତେଣୁ ଚକ୍ରଧର ଆଣିଛନ୍ତି ବ୍ରହ୍ମକୀର୍ତ୍ତି। ମାୟା ମୋହିତଲେ ତାହା ପକାଇଲେ ଜ୍ୟୋତି। ଉତ୍ପତ୍ତି ମହିମା ଜାତ କରାଇ ନିର୍ମାଣ। ଦେବଜାତ କରାଇଲ ପ୍ରଭୁ ନାରାୟଣ। ବେଦ ବାକ୍ୟ ମହାଜ୍ୟୋତି କର କୃପା ନିଧି। ବ୍ରହ୍ମାଣ୍ଡ ଗୋସାଇଁ ତୁମ୍ଭେ ମହାପୁରେ ଜ୍ୟୋତି। ଲାଗିଅଛି ଲୟ କୀର୍ତ୍ତି ମହିମାର ଯୁଗ। ଏମନ୍ତ ଯାତନା କଲେ ପ୍ରଭୁ ଦେବରାଜ। ଶକ୍ତି ବଳେ ଦେଉଛନ୍ତି ଭକତି ଭାବରେ। ମନ ତୋଷ ଲଗାଇଲେ ମହାଯୋଗେଶ୍ୱର। ଜଣା ଯାଉଅଛି ସବୁ ଶକ୍ତିର ଜୀବଲ। ଏମନ୍ତ ବିଚାର ମାନ କଲେ ଭାବ ଋଷି। ସ୍ୱର୍ଣ୍ଣ ଦେହ ଧରିଛନ୍ତି ମହାକୀର୍ତ୍ତି। ଯୋଗଦାନ ବହିଛନ୍ତି ବଡ଼ ମହାଦେବ। ଏମନ୍ତ ମହିମା ଜାତ କରିଲେ ସକଳ। ଉତ୍ପତ୍ତିର ମଣ ଫଳ କରିଛନ୍ତି ମାୟା। ଏମନ୍ତ ଧ୍ୟାନ କଲେ ପ୍ରଭୁ ଏକା। ଶକ୍ତିର ଯେ ବଳ ମନ୍ଦ
ନ ଜାଣଇ କିଛି। ଏମନ୍ତ ବିଚାର କଲେ ମହାମହାଯୋଗୀ। ରୂପରେଖ ମାୟା ଥର ପଇଲା ଅନୀତି। ଯୋଗ କାଳେ ଧରାଇଲେ ମହାବଡ଼ ଶକ୍ତି। ରୂପ ଯୁଗ ଭାସିଗଲା ମହାକୀର୍ତ୍ତି। ନାରାୟଣ ଦେଉଛନ୍ତି ରୂପ ଯୁଗ ଗୋଟି। ଏମନ୍ତ ବିଚାର କଲେ ମହା ଋଷି। ସକଳ ବିଚାର କଲେ ମହାଦେବ ଜ୍ୟୋତି। ବ୍ରହ୍ମାଣ୍ଡ ଠାକୁର ତାହା କଲେ ବିଚାରଣ। ଏମନ୍ତ ଧ୍ୟାନ କଥା କରିବେ ଆପଣ। ହୃଦୟ ଭିତରେ ମଧ୍ୟରେ ଲାଗିଅଛି ଲୟ। କୃପା କର ଦୀନବନ୍ଧୁ ଆହେ ଦୟାମୟ। ଶକ୍ତିର ଯେ ବଳ ତୁମ୍ଭେ ଦେଉଅଛ ଦାନ। କୃପା କର ମହାଜ୍ୟୋତି ମହାଯୋଗେଶ୍ୱର। ଅନନ୍ତ ଭିତରେ ମାୟା ହୋଇଲାଣି ଦେଖ। ଉତ୍ପତ୍ତିର ସଙ୍ଗେ ସଙ୍ଗେ ଲାଗିଛି ମହିମା। ଜ୍ୟୋତି ଆଶ୍ରେ କର ଯୋଗେଶ ପର ଅଟେ ସିନା। ଗୁରୁ ବ୍ରହ୍ମ ଗୁରୁ ଜ୍ଞାନ ଗୁରୁ ତ ସମତି। ଗୁରୁ ଆତ୍ମା ଗୁରୁଦେବ ଲଗାଇଲ ଜ୍ୟୋତି। ଏମନ୍ତ ଜ୍ଞାନ କଥା କହ ଭାବ। ଏହି ଚକ୍ରଧର ଋଷି ଅନେକ ବିଚାର। ଲାଗିଅଛି ମନ ତହିଁ ଲୟ କର ଚିତେ। ଜ୍ଞାନ ଭକ୍ତି ଭାବରେ ଯେ ଲାଗିଅଛି